Hello everyone, ଆଜି ଆମେ 5ଟାରୁ ଉଠିକି ରେଡି ହେଇକି ମୁଁ ଏଠି ଟିକେ କ୍ଷୀର ରୁଟି ଖାଇଦେଲି। ଗୁଗୁଲକୁ ଏଠି ଟିକେ ଦେଖନ୍ତୁ, ପୁରା ତୀକ୍ଷ୍ଣ ନଜରରେ କ୍ୟାମେରାକୁ। କୁରକୁରଟା ମୁଁ ଖାଉଥିଲି, ମୋଠୁ ଛଡ଼େଇ ନେଇକି କ୍ୟାମେରାରେ ଦେଖେଇ ହବ ବୋଲି ଧରି। ମୁଁ ଏସବୁ ଜିନିଷ ଗୁଗୁଲକୁ ଖାଇବାକୁ ଜମାରୁ ବି ଦିଏ, କିନ୍ତୁ ମୁଁ ଖାଏ। ହଉ, ଚାଲନ୍ତୁ ମୂଳ କଥା ଆଡ଼କୁ ଯିବା। ତ ସକାଳ 6ଟାରୁ ଆମେ ଏଠି ରେଡି ହେଇକି ଗୁଗୁଲ, ମୁଁ, ମାମା ବାହାରି ପଡ଼ିଲୁ ବ୍ରହ୍ମପୁର, କାରଣ ଆମର ସେଠି କିଛି କାମ। ତାପରେ କାମ ସାରିବା ପରେ ଆମେ ଏଠି ଟିକେ ସପିଂ ମହଲ ଆସିଲୁ। ବ୍ରହ୍ମପୁର ଆସିଛୁ ଯଦି ସପିଂ ତ बनता है ନା। ସପିଂ ସରିବା ପରେ ଆମେ ଏଠି କିଛି ଫ୍ରୁଟ୍ ସାଲାଡ୍ ଖାଇନେଲୁ। ଯାହା ବି ଜିନିଷ ଗୁଗୁଲ ଏଠି ଖାଉ କି ନ ଖାଉ, ତା ପାଇଁ ଆଉ ତା ମାମା ପାଇଁ ଭାଗ ସଜେଇକି ରଖିନବ। ତାପରେ ମୁଁ ଏଠି ଗୋଟେ ପଇଡ଼ ପିଇ, ପଇଡ଼ ପିଇବା ପରେ ରେଷ୍ଟୁରାଣ୍ଟରେ ଯାଇକି ଆମେ ଖାଇ ପକେଇଥିଲୁ। ମାମା ଏଠି ସାଧା ଭାତ ଖାଇଥିଲା ଆଉ ମୁଁ ଏଠି ଚିକେନ ବିରିୟାନୀ ଖାଇଥିଲି। ବ୍ରହ୍ମପୁରରୁ ଆସିବା ପରେ ସୂର୍ଯ୍ୟଙ୍କ ତାପମାତ୍ରା ଯୋଗୁଁ ମୁଣ୍ଡଟା ମୋର ଏତେ ଗରମ ହେଇଯାଇଥିଲା ଯେ ମୁଣ୍ଡଟାକୁ ଥଣ୍ଡା କରିବା ପାଇଁ ତରଭୁଜର ଆବଶ୍ୟକତା ପଡେ। ତାପରେ ପୁଣି ଗୁଗୁଲର ନଖରା। ତାପରେ ମୁଁ ଏଠି ତରଭୁଜରେ ଫ୍ରୁଟ୍ ମସଲା ପକେଇ ଖାଇନେଲି। ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ସର୍ଟସରେ ଦେଖାହବ। ଜୟ ଜଗନ୍ନାଥ।